ସାଇକୋଲୋଜି କହିଥାଏ ଯେକୌଣସି ଭାଉଜମାନଙ୍କ ନଜରରେ ସେକ୍ସ ମାଷ୍ଟର ବନିବା ପାଇଁ ହେଲେ ସେକ୍ସ କରିବା ସମୟରେ ଏହି ତିନୋଟି କାମ ଆମକୁ ନିଶ୍ଚୟ କରିବାକୁ ପଡ଼ିଥାଏ। ତାହା ହେଉଛି ସର୍ବପ୍ରଥମେ କମ୍ ସେ କମ୍ ଅଧଘଣ୍ଟାଏ ପର୍ଯ୍ୟନ୍ତ ସବୁ ଅଙ୍ଗ ସହିତ ରୋମାନ୍ସ କରିବାକୁ ହେବ। ଦ୍ୱିତୀୟରେ ତାଙ୍କର ବିଆକୁ ଜିଭ ଲଗାଇ ଭଲ ଭାବରେ ଚାଟିବାକୁ ପଡ଼ିବ। ତୃତୀୟରେ 5ରୁ 6ଟି ପୋଜିସନରେ ଧୀରେ ଧୀରେ ରହି ଗେହିବେ ଆଉ ଦେଖିବେ ସେହି ମହିଳା କେମିତି ଆପଣଙ୍କର ଦିବାନୀ ହୋଇଯିବେ। ସାଇକୋଲୋଜି କହିଥାଏ ଏକୁଟିଆ ରହୁଥିବା କୌଣସି ସୁନ୍ଦରୀ ମହିଳାଙ୍କୁ ଗେହିବା ପାଇଁ ଚାହୁଁଥିଲେ ତାଙ୍କୁ ଯେମିତି ବି ହେଉ ଦୁଦୁରା ଗଛର ପତ୍ର ଓ ଜୁଆଣିକୁ ପେଶି ଚାରେ ମିଶାଇ ପିଇବାକୁ ଦିଅନ୍ତୁ ଓ ଜାଣିଶୁଣି ତାଙ୍କ ଛାତିରେ ହାତ ଟିକିଏ ମାରିଦିଅନ୍ତୁ। ଏହି ଦୁଇଟି ଜିନିଷ କରିବା ଦ୍ୱାରା ସେହି ମହିଳା ନିଶାରେ ଆସି ଆପଣଙ୍କୁ ବିଛଣା ଉପରକୁ ଡାକିବ। ସାଇକୋଲୋଜି କହିଥାଏ ଯେତେବେଳେ ଗୋଟେ ପୁରୁଷ କୌଣସି ପରସ୍ତ୍ରୀ ସହିତ ପ୍ରଥମ ଥର ଶାରୀରିକ ସମ୍ପର୍କ ବନାଇଥାଏ ତେବେ ତାଙ୍କୁ ପୂରାପୂରି ଭାବରେ ସନ୍ତୁଷ୍ଟ କରିବା ପାଇଁ କିଛି ନିଶା ଔଷଧ ସେବନ କରିଥାଏ। ସାଇକୋଲୋଜି କହିଥାଏ ଯଦି ସ୍ତ୍ରୀ ନିଜ ସ୍ୱାମୀର ଛୋଟ ଗୁପ୍ତାଙ୍ଗ ଦ୍ୱାରା ସନ୍ତୁଷ୍ଟ ହୋଇନଥାଏ ତେବେ ତାଙ୍କ ଭାବନାରେ ପରପୁରୁଷ ସହିତ ଗିହାଗିହି କରିବାର ଇଚ୍ଛା ଜନ୍ମ ନେଇଥାଏ। ସାଇକୋଲୋଜି କହିଥାଏ ସବୁ କଥା ହୃଦୟରେ ଲଗାଇବେ ତ ତେବେ ସବୁବେଳେ କାନ୍ଦିବେ। ଏଥିପାଇଁ ଯିଏ ଯେମିତି ଅଟନ୍ତି ତାଙ୍କ ସହିତ ସେମିତି ବନି ରୁହନ୍ତୁ। ସାଇକୋଲୋଜି କହିଥାଏ ଯଦି ଆପଣ ବାରମ୍ବାର ମେଡ଼ିସିନ ଖାଇ କରୁଥାନ୍ତି ତେବେ ଏହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇପାରେ। ଏଣୁ ନିଜର କରିବାର ସମୟକୁ ବିନା ମେଡ଼ିସିନରେ ଅଧଘଣ୍ଟାରୁ 1 ଘଣ୍ଟା ପର୍ଯ୍ୟନ୍ତ ବଢ଼ାଇବାକୁ ଚାହୁଁଥିଲେ ଏହି ଉପାୟ ନିଶ୍ଚୟ କରନ୍ତୁ। 20 ଗ୍ରାମ ଚିନି, 20 ଗ୍ରାମ ତୁଳସୀ ମଞ୍ଜି ଓ 3 ଗ୍ରାମ ଅକରକରା ମଞ୍ଜିକୁ ନେଇ ଭଲ ଭାବରେ ପାଉଡ଼ର କରିନିଅନ୍ତୁ ଓ ସକାଳ ରାତି 2 ଥର କରି ଏହି ପାଉଡ଼ର 1 ଚାମଚ 1 ଗ୍ଲାସ ଉଷୁମ କ୍ଷୀରରେ ମିଶାଇ ସେବନ କରନ୍ତୁ ଓ ସରିଗଲା ପରେ ପୁଣି ଏମିତି କରି 1 ମାସ ପର୍ଯ୍ୟନ୍ତ ସେବନ କରନ୍ତୁ। ଧୀରେ ଧୀରେ ଏହାର ଫରକ ଜାଣିପାରିବେ। ସାଇକୋଲୋଜି କହିଥାଏ ଚର୍ଚ୍ଚା ଓ ଦୋଷ ଏହି ଦୁଇଟି ଯାକ କେବଳ ସଫଳ ବ୍ୟକ୍ତିର ଭାଗ୍ୟରେ ଥାଏ। ସାଇକୋଲୋଜି କହିଥାଏ ସମୟର ସମ୍ମାନ କରିବା ପରିସ୍ଥିତି ଶିଖାଇ ଦେଇଥାନ୍ତି ଓ ଯୋଗ୍ୟତା ପଚାରି ଲୋକମାନେ ଓକାତ କହି ଦେଇଥାନ୍ତି।